ଅଲିଉଡ଼ର ଜବରଦସ୍ତ ଆକ୍ଟର ରାଜେଶ ଓ ଲୁମ୍ରା ଏନାଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏ ଦୁହିଁଙ୍କର ବହୁତ ସାରା ସିନେମା, ସିରିଏଲ, ବହୁତ ସାରା ୱେବ୍ ସିରିଜ୍ ମଧ୍ୟ ଦେଖିଥିବେ। ଗତ କିଛିଦିନ ହେବ ରାଜେଶ ଓ ଲୁମ୍ରା ଏନା ପରସ୍ପରଙ୍କ ସହିତ ଲିଭ୍ ଇନ୍ ରିଲେସନ୍ସିପ୍ରେ ରହିଛନ୍ତି ଆଉ ଦୁହେଁ ପରସ୍ପରଙ୍କୁ ବହୁତ ଭଲ ପାଉଥିବାର ନଜର ଆସିଛନ୍ତି। ତ କିଛିଦିନ ପୂର୍ବରୁ ରାଜେଶ ଓ ଶ୍ରଦ୍ଧାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ଆଉ ସେମାନଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଥିଲା, କିନ୍ତୁ କୌଣସି କାରଣବଶତଃ ତାଙ୍କର ଝଗଡ଼ା ହୋଇଯାଇଥିଲା, ଯାହାଦ୍ୱାରା ତାଙ୍କର ବ୍ରେକଅପ୍ ହୋଇଗଲା। ଏବେ ରାଜେଶ ଓ ଲୁମ୍ରା ଏନାଙ୍କୁ ଏକାଠି ଦେଖିବା ପାଇଁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଯୋଡ଼ିଙ୍କୁ କେତେ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଦୁହେଁ ଏକାଠି ଗୋଟିଏ ସିରିଏଲ୍ରେ ଅଭିନୟ କରୁଥିବାର ନଜର ଆସିଥିଲେ ଆଉ ଏହାର ସୁଟିଂ ସେଟ୍ରୁ ଦୁହେଁ ପରସ୍ପରକୁ ଭଲ ପାଇ ଆସୁଥିଲେ ଆଉ ଭଲ ପାଇବା ପରେ ଏବେ ଲିଭ୍ ଇନ୍ ରିଲେସନ୍ସିପ୍ରେ ରହୁଛନ୍ତି ରାଜେଶ ଓ ଲୁମ୍ରା ଏନା। ଆଗାମୀ କିଛିଦିନ ମଧ୍ୟରେ ରାଜେଶ ଓ ଲୁମ୍ରା ଏନାଙ୍କର ବାହାଘର ହେବ ବୋଲି ଶୁଣିବାକୁ ମିଳୁଛି। ରାଜେଶ ଓ ଲୁମ୍ରା ଏନା ଦୁହେଁ ପରସ୍ପରକୁ ବହୁତ ଅଧିକ ଭଲ ପାଇବା ଦେଉଥିବା ନଜର ଆସିଛନ୍ତି। ତ ରାଜେଶ ଏବେ ଓଡ଼ିଆ ସିରିଏଲ୍ରେ ଅଭିନୟ କରୁଥିବା ବେଳେ ଲୁମ୍ରା ଏନା ମଧ୍ୟ ସିରିଏଲ୍ରେ ଅଭିନୟ କରୁଛନ୍ତି। ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ରାଜେଶ ଓ ଲୁମ୍ରା ଏନା ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଆଉ ଏ ଦୁହିଁଙ୍କୁ ଗୋଟିଏ ଜାଗାରେ ରୋମାନ୍ସ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଜବରଦସ୍ତ ଯୋଡ଼ି ରାଜେଶ ଓ ଲୁମ୍ରା ଏନାଙ୍କୁ କେମିତି ଲାଗୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।